ପାଠ ପଢୁଥିବି ମାନେ ମୋତେ ପାଠ ପଢୁଥିବି କ'ଣ ପାଠ ପଢ଼ିଲ? ଅ ଆ ଖାଲି ଅ ଆଜି କ'ଣ କହିଲ? ଆଜି ହେଲା ଜାନୁଆରୀ 26। ହଁ ଜାଣିଛଟି ତମେ? କ'ଣ ଆଜି ମୋତେ ପାଠ ପଢିବି ଜାନୁଆରୀ 26? ଆମ ଜାତିର ପିତା ନାଁ କ'ଣ? ମହାତ୍ମା ଗାନ୍ଧୀ। ଆଉ ଆମ ଜାତୀୟ ପତାକା? ତିରଙ୍ଗା ପତାକା। ଭାରତ ମାତା କି ଜୟ। ଆଉ ଆମ ଜାତୀୟ ସଙ୍ଗୀତ? ସଙ୍ଗୀତ ଆଉ ଆରେ ବାଃ। ତାପରେ